नमस्कार ओडिशा प्राइम बुलेटिन को स्वागत करुछि मु बापी खबर आरंभ करबा हेलेंचरो अमरण आनाशन रे समाजसेवी आना हजारे लोकपाल बिल को नहीं सरकार को टार्गेट कले आना कहले पांच वर्ष होला मोदी लोकपाल बिल को नहीं बहाना करुछि बीजेपी विधायकों विवादय मंतव्य कांग्रेस अध्यक्ष राहुल को कले समालोचना राहुल को रावण और प्रियंका को कहले स्वप्नागा ଆଜି ମହାତ୍ମା ଗାନ୍ଧୀଙ୍କ ତିରୋଧାନ ଦିବସ 1948 January 30 ୟୋଧାମ ତ୍ୟାଗ କରିଥିଲେ ଗାନ୍ଧୀ ଏପଟେ ଗାନ୍ଧୀଙ୍କ ସମାଧିରେ ଶ୍ରଦ୍ଧାଞ୍ଜଳି ଦେଲେ ବହୁ ବିଶିଷ୍ଟ ବ୍ୟକ୍ତି ଦିଲ୍ଲୀରେ ସ୍ୱାଇନ୍ ଫ୍ଲୁ ଆତଙ୍କ ବର୍ଷକ ମଧ୍ୟରେ ଗଲାଣି 169ଙ୍କ ଜୀବନ ଏବେ ବି 15ରୁ ଅଧିକ ରୋଗୀ ଚିକିତ୍ସିତ ପୁଣି ଲେଉଟିଲା ଶୀତ ଦୀର୍ଘଦିନ ହେଲା କୋହଲା ପାଗ ପରେ କନ୍ଧମାଳରେ ହେଲା ତୁଷାରପାତ ଆଗକୁ ରାତିର ପାରଦ କମିବା ନେଇ ପାଣିପାଗ କଲା ପୂର୍ବାନୁମାନ ଏବେ ସମ୍ପୂର୍ଣ୍ଣ ଖବର ଆଜି ହେଉଛି ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ତିରୋଧାନ ଦିବସ 1948 ଏହି ଦିନରେ ନାଥୁରାମ ଗଡ଼ସେ ଗାନ୍ଧିଜୀଙ୍କୁ ଗୁଳି କରି ହତ୍ୟା କରିଥିଲେ ଏହି ଅବସରରେ ମହାତ୍ମା ଗାନ୍ଧୀଙ୍କ ସମାଧିସ୍ଥଳ ରାଜଘାଟରେ ଶ୍ରଦ୍ଧାଞ୍ଜଳି ଜଣାଇବାକୁ ପହଞ୍ଚିଥିଲେ ବହୁ ବିଶିଷ୍ଟ ବ୍ୟକ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତି ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ ଆଜିର ଦିନକୁ ସାରା ଦେଶ ଶହୀଦ ଦିବସ ରୂପେ ପାଳନ କରିଥାଏ ଏହି ଦିବସରେ ପୂର୍ବାହ୍ନ 11:00 ସାରା ଦେଶ ଗାନ୍ଧିଜୀଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରିଥାନ୍ତି ଆସିବା ପରବର୍ତ୍ତୀ ଖବରକୁ ଲୋକପାଳ ଓ ଅନ୍ୟାନ୍ୟ ଦାବି ନେଇ ମହାରାଷ୍ଟ୍ରର ରାଲେଗାଓଁର ଶିଧିରେ ଆଜି ପୁଣିଥରେ ସମାଜସେବୀ ଆନା ହଜାରେ ଅନଶନ ଆରମ୍ଭ କରିଛନ୍ତି ସକାଳ 10:00 ଏହି ଅନଶନ ଆରମ୍ଭ କରିଛନ୍ତି ଆନା ତେବେ ଆନା ହଜାରେ ଅଭିଯୋଗ ଆଣିଛନ୍ତି ଯେ ଲୋକପାଳ କାର୍ଯ୍ୟକାରୀ କରିବା ଲାଗି ମୋଦି ସରକାର କିଛି ବି କରିନାହାନ୍ତି ଏଥିପାଇଁ ସରକାରଙ୍କର ଆନ୍ତରିକତା ବି ନାହିଁ 2011-2012 ବି କେନ୍ଦ୍ର ସରକାରଙ୍କ ବିରୋଧରେ ଆନା ହଜାରେ ଆନ୍ଦୋଳନ କରିଥିଲେ 2013 ଲୋକପାଳ ନେଇ ହଜାରେ ବଡ଼ ଆନ୍ଦୋଳନ କରିଥିଲେ ପାର୍ଲାମେଣ୍ଟରେ ଲୋକପାଳ ବିଲ୍ ପାସ୍ କରିଯାଇଥିଲେ ବି ଏହା ଆଜି ଯାଏଁ କାର୍ଯ୍ୟକାରୀ ହୋଇନାହିଁ ଆନା ହଜାର କହିଛନ୍ତି ଏଥର ଧର୍ମଘଟରେ ସେ କୌଣସି ରାଜନୈତିକ ନେତୃବୃନ୍ଦଙ୍କ ଯୋଗଦାନ ଚାହାନ୍ତି ନାହିଁ ଜନତା ନେ ତୟ କିୟା ଔର ପନ୍ତ ପ୍ରଧାନ କା ସବୁତ ମିଲ ଗୟା ଔର ଜନତା ନେ ଲୋକପାଲ କୁ ସବୁତ ଦିଏ ଦିଆ ତ ଲୋକପାଲ ପ୍ରାଇମ ମିନିଷ୍ଟର କି ଯାଞ୍ଚ କର ସକତା ହେ ଓଏସେ ଲୋକ ଆୟୁକ୍ତ ଜନତା ନେ ମୁଖ୍ୟମନ୍ତ୍ରୀ କା କୋଇ ସବୁତ ଦିଆ तो लोक आयुक्त मुख्यमंत्री की जांच कर सकता है उनके मंत्रिमंडल के मंत्रियों की जांच कर सकता है पूरे MLA की जांच कर सकता है उधर MP की जांच हो सकती है इसलिए इनको नहीं चाहिए किसी भी पक्ष पार्टी को नहीं चाहिए 8 बार बिल आया ना संसद में 1966 से लेकर पारित नहीं हुआ पक्ष और पार्टी को नहीं चाहिए अभी जनता का दबाव बढ़ गया इसके कारण करना पड़ा ଆସିବା ପରବର୍ତ୍ତୀ ଖବରକୁ କେନ୍ଦ୍ରାପଡ଼ା ଜିଲ୍ଲା ପଟାମୁଣ୍ଡେଇରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଭୁଜାଲିରେ ଆକ୍ରମଣ ହୋଇଛି ଗୁରୁତର ସାମ୍ବାଦିକ ପଟାମୁଣ୍ଡେଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି ଏକ ଅପହରଣ ଖବର ପ୍ରସାରଣକୁ ନେଇ ଆକ୍ରମଣ ହୋଇଥିବା ଜଣାପଡ଼ିଛି ତେବେ ସାମ୍ବାଦିକ କୁମାରେଶ ନାୟକଙ୍କୁ ତାଙ୍କ ଦୋକାନ ସାମ୍ନାରେ ଆକ୍ରମଣ କରାଯାଇଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି କୁମାରେଶ ପୌର ପରିଷଦ ଅଫିସ୍ ସାମ୍ନାରେ କୁମାରେଶଙ୍କ ଦୋକାନରେ ଥିବାବେଳେ ଆକ୍ରମଣକାରୀ ଦୁଇଜଣ ବାଇକ୍ରେ ଆସିଥିଲେ ତେବେ ଲୋକେ ସେମାନଙ୍କୁ ଧରିବାକୁ ଚେଷ୍ଟା କରିଥିଲେ କିନ୍ତୁ ସେମାନେ ଖସି ପଳାଇଥିଲେ ବାଇକ୍କୁ ପଟାମୁଣ୍ଡେଇ ପୁଲିସ୍ ଜବତ କରି ତଦନ୍ତ ଆରମ୍ଭ କରିଛି ବଲାଙ୍ଗୀର ଜିଲ୍ଲାରେ ଏକାଧିକ ସ୍ଥାନରେ ସଂଗଠିତ ଲୁଟ୍ ଓ ଡକାୟତି ମାମଲାରେ ସମ୍ପୃକ୍ତ 8 ଜଣଙ୍କୁ ପୁଲିସ୍ ଗିରଫ କରି କୋର୍ଟ ଚାଳନ କରିଛି ପୁଲିସ୍ ସେମାନଙ୍କଠାରୁ 4 ବାଇକ୍ 7 ମୋବାଇଲ୍ 2 ପିସ୍ତଲ 2 ଅଫୁଟା ଗୁଳି ନଗଦ 45,000 ଟଙ୍କା ଓ ଲାଠି ଜବତ କରିଛି ଏନେଇ ସାଇଁଥିଲା ଥାନା ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବଲାଙ୍ଗୀର SP SK ଶିବା ସୂଚନା ଦେଇଛନ୍ତି ସୂଚନା ଅନୁସାରେ ଗତ କିଛିଦିନ ତଳେ ଭାଟି ମ୍ୟାନେଜରକୁ ଗୁଳିମାଡ଼ କରି ଲୁଟେରାମାନେ 200,000 ଟଙ୍କା ଲୁଟ୍ କରି ଫେରାର ହୋଇଯାଇଥିଲେ ପରବର୍ତ୍ତୀ ସମୟରେ ମାଷ୍ଟର ମାଇଣ୍ଡ ବାବୁଲ ମହାନନ୍ଦକୁ ଟିଟିଲାଗଡ଼ ରାସ୍ତାରେ ଗୁଳିମାଡ଼ କରି ଧରିଥିଲା ପୁଲିସ୍ ତାର ସୂଚନା ଅନୁଯାୟୀ 8 ଜଣ ଡକାୟତକୁ ପୁଲିସ୍ ଗିରଫ କରିଛି ଅଭିଯୁକ୍ତମାନେ ହେଲେ ସାଇଁଥିଲା ଭାଟି ମ୍ୟାନେଜର ଦେହଗା ମଦଭାଟି ବଡ଼ବନ୍ଧ ଆନ୍ଧ୍ର ବ୍ୟାଙ୍କ ଟିଟିଲାଗଡ଼ UGB ବ୍ୟାଙ୍କ ଜିତୁ ମୋଟେଲ ଗୁଳିକାଣ୍ଡ ପରି ଅନେକ ଅପରାଧିକ ଘଟଣାରେ ସମ୍ପୃକ୍ତ ଥିଲେ ବୋଲି ସାମ୍ବାଦିକ ସମ୍ମିଳନୀରେ SP ପ୍ରକାଶ କରିଛନ୍ତି ଚିହ୍ନା ପରିଚୟ ହେଲା ପରେ କେନ୍ କେନ୍ ଜାଗାରେ ତୁମେ ଯାଇକରି ତୁମର ଏଇଟା ତୁମେ କେତେ କେତେ ଯାଇଥିଲ
किन किन जगह जितने उत्कल ग्रामीण बैंक रे से केस सॉल्व है चीज़ में और सिक्स लाख देवा पार्टी से सॉल्व है चीज़ ये मना कर चुन्दे नेक्स्ट 19 लाख रे बैंक रिमिटेंस रे बंद पड़ा अंदरा बैंक उठे दिला से मना भी ये ग्रुप कर चुन्दे ये सब पूरा एडमिट है से मना एडमिट कर दिला इंटरोगेशन का सब पूरा जमा पड़ी चुन्दे और फर्दर हमें पुलिस रिमांड की भी दाखो आने में तंत्र टारू बलांगीर में दैनिक खबरकगज सांबादिक प्रताप महापात्र हत्या पर आज परिवार लोके और सब सांबादिकों उपस्थित रे शव व्यवच्छेद सरी गोटेपटे अश्लील शोकाकूल परिवेश श्रद्धांजलि दीजिए अंपटे हत्या को सब महल में तीव्र निंदा करा दोषी विरुद्ध में कठोर कार्यानुष्ठान दावी होती सेपटे गोटे मात्र पुओ को हरई संपूर्ण भांगी पड़ी परिवार लोके गत रात बलांगीर रेल स्टेशन निकट में लुट उद्यम कर जड़े सांबादिकों हत्या करा मृत्युबरण करथिबा सांबादिक प्रताप महापात्र समाज दैनिक खबर कागजर वितरण मैनेजर भाव बलांगीर में कार्यरत थे वास्तव में पर दिन रात 11:40 तीन जन असामाजिक तत्व निशा चोर थे से माने जो भी भाव सांबादिक संवाद पत्रिकार सर्कुलेशन एक्जिक्यूटिव को हत्या कले से आज बलांगीरवासी मर्माहत दुखित एवं लज्जित मध्य पर दिन रात प्रताप महापात्री तीन जन मुदेला जो मैंने इनवल्व थे तीन जन जाक मुदेला को आम अरेस्ट करूँ से जो व्यवहित होता छुरी जबत से नाम है स्वाधीन नायक तपन नायक आफान नायक से बलांगीर जिला पाटणागड़ ब्लक अंतर्गत जुवा ग्राम पंचायत एक अभावन घटना घटी उक्त ग्राम पंचायत को उमा महानंद विधवा भत्ता आवेदन करने फर्म और विधवा प्रमाणपत्र धरी जुवा ग्राम पंचायत को आसते किंतु सरपंच स्वामी लखेन्द्र पुटा से महिला विधवा प्रमाणपत्र चिरीदे घौड़ाई देते फल असहाय महिला से दिन मन दुखे फेरी आसते सूचना है कि से महिला दुई वर्ष छोट शिशुटे भिक्षावृत्ति कर पेट पोषुवर लोकों मन में दुख सृष्टि होती सरकार एत योजना थे कहीं सरकारी सहायता मिलना ताकू नहीं एवं प्रश्नवाची सृष्टि होती मत सरकारी तरफ रू क्या किस मिले आज्ञा जत सरपंच मत पीटी मारिक घड़ी देला आज्ञा तीन दिन छाया सकाल पहले भीख मांगी जाऊे सकाल पहले आज्ञा भीख मांगे सुस्त नहीं किलबिली जाऊे मोर कष्ट भगवान जानवा आज्ञा मुई के भीख मांगी मांगी सरपंच हरमेंट काणा कले आज्ञा ये काणा करबू जे जा कर मत काणा करबू जे बोले मुझे जब तो हुड़ा हुड़ी दीचे आज्ञा आरो जिते कथा कह दीचे जे आया मैं काने कुटा टेसला भाई मैं पुराना चार रही गनी आया मोर जीवन जेते बात उचे जाया बलांगीर जिला तुसुरा एआरटी परिसर रे बलांगीर सांसद तथा बीजेडी जिला सभापति कलिकेश नारायण सिंह देव को सभापतित्व रे एक जिला स्तरीय बीजेडी कर्मी सम्मेलन अनुष्ठित होई उक्त सभा रे राज्यसभा सांसद अनुबोध सिंह देव टिटलागढ़ विधायक टुकुना सिंह प्रमुख जोगदे किपर आगामी दिन में जिलार पांचटी विधानसभा बीजेडी प्रार्थी को विजयी करा से दृष्टि देवाक कर्मी मानक आह्वान दे आज प्रोग्राम आ गया आम एयरपोर्ट रो उन्नतीकरण प्रोग्राम अच्छे से 5,60,00,000 टंका आखे पाखे खर्च होई एवं तार मेंबर ऑफ पार्लियामेंट कलिकेश बाबू तार इनॉग्रेशन कले एवं से इनॉग्रेशन लागि हम सब जमा हे छु एठे आज हम जिला रा कार्यकारिणी बैठक अछि ए बैठक रे हमर सभापति अछन्दि कलकेश नारायण सिंह दमोद सांगठनिक स्थिति के हम दृढ़ करबा लागि आज तो मीटिंग रखाय छि म आशा रखु छि हमर भीतर जहां दलीय कंदल अछि हमर सभापति निश्चिंत भाबरे विधायक मानक संगरे गोटे मीटिंग करि ए सब दलीय कंदल को समाधान करि आम जिलार जहाँ आम विजु जनता दल परिवार को एक करना आगामी दिन में 19 जो निर्वाचन आसत को एक कर लड़िले निश्चिंत भाव में आम जिलार पांचटा को पांचटा सीट आम जितु मोर आशा और विश्वास
ମୟୂରଭଞ୍ଜ ଜିଲ୍ଲା ପାଞ୍ଚିପଡ଼ ଉପଖଣ୍ଡ କରଞ୍ଜିଆ ଥାନା ଅନ୍ତର୍ଗତ ଗୁଞ୍ଜିଆ ଗ୍ରାମରେ ଘଟିଛି ଅଘଟଣ। ସେହି ଗ୍ରାମର କିଛି ବ୍ୟକ୍ତି ନୋଗଧାଗଡ଼ିଆ ବାର୍ଷିକ କ୍ରୀଡ଼ା ଦେଖିବା ପାଇଁ ଯାଇ ଫେରୁଥିବା ସମୟରେ କୌଣସି କାରଣକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏଥିରେ ଲକ୍ଷ୍ମଣ ମୁଣ୍ଡା ନାମକ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ବେଳେ ପୂର୍ଣ୍ଣ ଚାମ୍ପିଆ ଗୁରୁତର ଆହତ ହୋଇ ଉପଖଣ୍ଡ ଚିକିତ୍ସାଳୟରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ତେବେ ଏପରି କ୍ରୀଡ଼ା ଗ୍ରାମମାନଙ୍କରେ ଏବେ ବହୁଳ ମାତ୍ରାରେ ଚାଲିଥିବା ବେଳେ ବିଭିନ୍ନ ଅସାମାଜିକ କାର୍ଯ୍ୟ ବହୁଳ ମାତ୍ରାରେ ହେଉଥିବା ସହିତ କୁକୁଡ଼ା ପଳା ଜୁଆ ଖେଳ ହେଉଥିବାରୁ ଏପରି ଅଭାବନୀୟ ଘଟଣା ବହୁଳ ମାତ୍ରାରେ ବଢ଼ି ଚାଲିଛି। ତେବେ ଦିଗରେ ପୁଲିସ ପ୍ରଶାସନ ତତ୍ପରତା ଦେଖାଇଲେ ଏପରି ଘଟଣା ରୋକାଯାଇପାରିବ ବୋଲି ସାଧାରଣରେ ଚର୍ଚ୍ଚା ହୋଇଛି। ତେବେ ଗଣ୍ଡଗୋଳର କାରଣ କମେଣ୍ଟ ବର ଯୋଗୁଁ ହୋଇଥିବା ଶୁଣିବାକୁ ମିଳୁଛି। ହୋ ଭାଷାକୁ ସାମ୍ବିଧାନିକ ମାନ୍ୟତା ଦାବିରେ ସର୍ବଭାରତୀୟ ହୋ ଭାଷା କ୍ରିୟାନୁଷ୍ଠାନ କମିଟି ଡାକରାରେ ଆଜି ହେଉଥିବା ସର୍ବଭାରତୀୟ ରେଳ ରୋକର ପ୍ରଭାବ କେନ୍ଦୁଝର ଜିଲ୍ଲାର ହରିଚନ୍ଦନପୁର ଟାଙ୍ଗିରିଆପାଳ ଷ୍ଟେସନରେ ସମ୍ପୂର୍ଣ୍ଣ ପ୍ରଭାବ ଦେଖିବାକୁ ମିଳିଥିଲା। ଅନ୍ୟପକ୍ଷରେ କ୍ରିୟାନୁଷ୍ଠାନ କମିଟି ରାଜ୍ୟ ସରକାରଙ୍କ ପାଖରେ ମଧ୍ୟ ତିନୋଟି ଦାବି ପୂରଣ କରିଥିବା ଦାବି ରଖିଛି। ସେଗୁଡ଼ିକ ହେଲା ହୋ ଭାଷାକୁ ଦ୍ୱିତୀୟ ରାଜଭାଷାର ମାନ୍ୟତା, ହୋ ଭାଷାରେ ବହୁଭାଷିକ ଶିକ୍ଷକ ନିଯୁକ୍ତି, ଅଙ୍ଗନବାଡ଼ି ସ୍ତରରୁ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ହୋ ଭାଷାରେ ପାଠ୍ୟକ୍ରମ ପ୍ରଚଳନ। ଆଜି ସକାଳୁ ଶହ ଶହ ଆଖପାଖ ଅଞ୍ଚଳର ହୋ ସମ୍ପ୍ରଦାୟର ଲୋକମାନେ ଟାଙ୍ଗିରିଆପାଳ ଷ୍ଟେସନରେ ଏକାଠି ହୋଇ ବ୍ୟାନର ଓ ପୋଷ୍ଟର ଲଗାଇ ରେଳଧାରଣା ଉପରେ ବସ୍ରେ ଟ୍ରେନ୍ ଅଟକାଇଥିଲେ। କେନ୍ଦୁଝର ଭୁବନେଶ୍ୱର ଫାଷ୍ଟ ପାସେଞ୍ଜର ଟ୍ରେନ୍କୁ ଅଧଘଣ୍ଟା ଅଟକାଇ ରଖିଥିଲେ, ଫଳରେ ଜରୁରୀ କାମ ଥିବା ଯାତ୍ରୀମାନେ ନାହିଁ ନଥିବା ହଇରାଣର ସମ୍ମୁଖୀନ ହୋଇଥିଲେ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର ଘୋଡ଼ା ଗ୍ରାମ ପଞ୍ଚାୟତ ସଦର ମହକୁମାଠାରେ ଅବସ୍ଥିତ ନବଦିଶା ବିଦ୍ୟା ନିକେତନର ଦୁଇଦିନିଆ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଆଜି ଉଦ୍ଯାପିତ ହୋଇଯାଇଛି। ଗତକାଲି ଅନୁଷ୍ଠାନର ସଭାପତି ବିପିନ ଚନ୍ଦ୍ର ବେହେରା ଆନୁଷ୍ଠାନିକ ଭାବେ କ୍ରୀଡ଼ା ପ୍ରତିଯୋଗିତାର ଉଦ୍ଘାଟନ କରିଥିବା ବେଳେ ଗ୍ରାମାଞ୍ଚଳର ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣିପାରିଲେ ସେମାନଙ୍କର ଦକ୍ଷତାର ବିକାଶ ହୋଇପାରିବ ବୋଲି ମତ ରଖିଥିଲେ। ଏ ବିଦ୍ୟା ନିକେତନର ବିଭିନ୍ନ ପ୍ରକାର କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଉଦ୍ଯାପନୀ ଉତ୍ସବରେ ଜଗତସିଂହପୁର ଆଇନଜୀବୀ ବୀର ନାରାୟଣ ପାତ୍ର ମୁଖ୍ୟ ଅତିଥି ରୂପେ ଯୋଗଦେଇ କୁନି କୁନି ପିଲାଙ୍କ ମଧ୍ୟରେ ଖେଳୁଆଡ଼ ମନୋଭାବ ସୃଷ୍ଟି କରିବା ସହିତ ସେମାନଙ୍କର ଅନ୍ତର୍ନିହିତ ପ୍ରତିଭାର ବିକାଶରେ ସମସ୍ତଙ୍କର ସହଯୋଗ ଆବଶ୍ୟକ ବୋଲି ସେ ଗୁରୁତ୍ୱାରୋପ କରିଥିଲେ। ଓଡ଼ିଶା ପ୍ରାଇମ୍ ବୁଲେଟିନ୍ରେ ସମୟ ଏବେ ବ୍ରେକ୍ର।